ସାଙ୍ଗ, ଲାଗିଲା ଡୋରି, ମୁଁ ଚାଲିଲି ପୁରୀ। ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। रोम रोम भाइयों। ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତ ଆମେ ବାହାରି ପଡ଼ିଲୁ ଜଗନ୍ନାଥ ଧାମ ପୁରୀ। ଇନଫୋସିଟିରୁ ବାହାରିବା ପରେ ପରେ ଡମଣା ମାର୍କେଟ ପାଖରେ ଆମେ ଦେଖିଲୁ, ଦୁଇ ସାଇଡରେ ବହୁତ ସାରା ରାକ୍ଷୀ ଦୋକାନ ପଡ଼ିଥିଲା, କାହିଁକି ନା ଆସନ୍ତା କାଲି ଅଛି ରକ୍ଷାବନ୍ଧନ। ରାକ୍ଷୀର ଏତେ ସାରା ସୁନ୍ଦର ସୁନ୍ଦର ଦୋକାନ ଦେଖିକି ଆମର ବି ଇଚ୍ଛା ହେଲା କିଛି ରାକ୍ଷୀ କିଣିବାକୁ। କିନ୍ତୁ ଆମେ ରାକ୍ଷୀ କିଣିଲୁନି, ବୁଲି ବୁଲି ଦେଖିଲୁ ରାକ୍ଷୀର ସବୁ ଦୋକାନ। ବହୁତ ସାରା ଭେରାଇଟିର, ବହୁତ ସାରା ଡିଜାଇନ, ବହୁତ ସାରା ରଙ୍ଗ। ଆଉ ଭାଇମାନେ, ଏଥର ରାକ୍ଷୀ 5000 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବି ଦୋକାନରେ ଥିଲା। ତ ରାକ୍ଷୀ ଦୋକାନ ବୁଲି ସାରିବା ପରେ ଆମେ ସିଧା ସିଧା ବାହାରି ଚାଲିଲୁ ପୁରୀ ଅଭିମୁଖେ। କ'ଣ କରିବା, ବହୁତ ସମୟ ପରେ ଜଗାର ଡୋରି ଲାଗିଛି, ନଗଲେ ନ ଚଳେ। ତ ହାତକୁ ଉପରକୁ ଟେକି ଜୟ ଜଗନ୍ନାଥ କହି ପୁଣି ଆଗକୁ ମାଡ଼ି ଚାଲିଲୁ। ଆଗକୁ ମାଡ଼ୁ ମାଡ଼ୁ ସାଙ୍ଗମାନେ, ପୁଣି ବ୍ରେକ୍ ଲାଗିଗଲା, କାହିଁକି ନା ଏଇଟା ହେଉଛି ପାଣ୍ଡରା ଛକ। ଦେଖନ୍ତୁ, ପୁରୀ ବାଇପାସରେ ପାଣ୍ଡରା ଛକ ଥିବ, ଆପଣ ଜାଣିଥିବେ। ଏତେ ଟ୍ରାଫିକ୍ ଭାଇ, ମାନେ ଗାଡ଼ି ଆଗକୁ ମୁଭ୍ ହିଁ କରିପାରିଲାନି। ବହୁତ କଷ୍ଟରେ ସେ ଜାଗାରୁ ବାହାରିଲୁ, କାହିଁକିନା ଆଜି ଇଚ୍ଛା ଅଛି, ଜଗାର ଡୋରି ଲାଗିଛି, ଯେମିତି ବି ହେଲେ ଆମେ ଯାଇ ପୁରୀ ପହଞ୍ଚିବୁ। ଜୟ ଜଗନ୍ନାଥ। ମୋ ବୋଉ ସବୁବେଳେ କୁହେ, ଜଗନ୍ନାଥଙ୍କ ପ୍ରତି ଯଦି ତମ ମନରେ ଶ୍ରଦ୍ଧା ଅଛି, ସେ ନିଜେ ହିଁ ତୁମକୁ ବାଟ କଢ଼େଇ ନେବେ। ସେ ପରା ଅନ୍ଧାରରେ ଆଶାର ଆଲୋକ। ବାଟରେ ଗଲାବେଳେ ପିପିଲି ପାଖରେ ଦେଖିଥିଲି କିଛି ଏମିତି ଦୃଶ୍ୟ। ଆଜିକାଲିକା ଯୁବପିଢ଼ି ୟାକୁ କହୁଛନ୍ତି ସେଲ୍ଫି ପଏଣ୍ଟ। ପ୍ରକୃତରେ ଏହା ହେଉଛି ଆମ ରାଜ୍ୟ, ଆମ ସଂସ୍କୃତି ଆଉ ପରମ୍ପରାର ଐତିହ୍ୟ। ଆପଣମାନେ ଜାଣିଥିବେ, ପିପିଲି ତାର ଚାନ୍ଦୁଆ ଆଉ ହସ୍ତଶିଳ୍ପ ପାଇଁ କେବଳ ଆମ ରାଜ୍ୟର ନୁହେଁ, ସାରା ଭାରତରେ ପ୍ରସିଦ୍ଧ। ପିପିଲି ବାଇପାସରେ ଯିବା ସମୟରେ ଦେଖିଲି ଏଇ ଓଭରବ୍ରିଜ୍। ଏଇ ଜାଗାରେ ବହୁତ ଲୋକ ଫଟୋ ଉଠେଇବାର ଆପଣମାନେ ଦେଖିଥିବେ। ପ୍ରକୃତରେ ଏଇ ଜାଗାକୁ ପହଞ୍ଚିଗଲେ ନା, ସତେ ଯେମିତି ଲାଗେ ଆମେ ଜଗନ୍ନାଥ ଧାମରେ ପହଞ୍ଚିଗଲେ ବୋଲି। ଆକ୍ଚୁଆଲିରେ ଏଇ ବ୍ରିଜଟି ପିପିଲିରୁ କୋଣାର୍କକୁ କନେକ୍ଟ କରିଛି। ଯେଉଁ ଯାତ୍ରୀମାନେ କୋଣାର୍କ, ଚନ୍ଦ୍ରଭାଗା, ସୂର୍ଯ୍ୟୋଦୟ ଦେଖି ପୁରୀ ଯିବାକୁ ଚାହୁଁଛନ୍ତି, ସେମାନେ ବାମ ପଟେ ଯାଇପାରିବେ। ଆଉ ଯେଉଁମାନେ ଡାଇରେକ୍ଟ ପୁରୀ ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସିଧା ଯାଇପାରିବେ। ସାଙ୍ଗମାନେ, ଏଥିସହ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସି ପହଞ୍ଚି ଯାଇଛି ମା ବାଟମଙ୍ଗଳାଙ୍କ ପାଖରେ। ମା ବାଟମଙ୍ଗଳାଙ୍କୁ କିଏ ବା ନ ଜାଣେ? ଆପଣମାନଙ୍କୁ ମୁଁ ଦେଖାଉଛି। ପୁରୀରେ ଏଣ୍ଟ୍ରି କରିବା ପୂର୍ବରୁ, କିଛି ବାଟ ପୂର୍ବରୁ ମା ବାଟମଙ୍ଗଳା ବାମ ପଟରେ ଚାହିଁ ରହିଥାନ୍ତି। ଦେଖିପାରୁଥିବେ ମାଙ୍କର ଅତି ସୁନ୍ଦର ମନ୍ଦିର। ଭିଡ଼ ବି ଲାଗିଛି। ଦିନ ହଉ ବା ରାତି, ସନ୍ଧ୍ୟା ହଉ ବା ସକାଳ, ସବୁବେଳେ ମାଙ୍କ ପାଖରେ ଭିଡ଼ ଥାଏ। କଥାରେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କର ରକ୍ଷା କରନ୍ତି ମା ବାଟମଙ୍ଗଳା। ସେମାନେ ରାସ୍ତାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ ଆଉ ଭଲରେ ଭଲରେ କେମିତି ଜଗା ଦର୍ଶନ କରିକି ଘରକୁ ଫେରିବେ, ତାର ଧ୍ୟାନ ରଖନ୍ତି। ଶ୍ରୀମନ୍ଦିରର କୋଠରୀ ପୂଜାରୀ ଆଉ ସେବାୟତମାନେ ମଧ୍ୟ କୁହନ୍ତି, ଯଦି ଆପଣ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଆସୁଛନ୍ତି, ମା ମଙ୍ଗଳାଙ୍କ ଦର୍ଶନ ନ କଲେ ଆପଣଙ୍କର ଦର୍ଶନ ଅଧୁରା ରହିଯିବ। ତେଣୁକରି ଯେତେବେଳେ ବି ପୁରୀ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଆସୁଛନ୍ତି, ପ୍ରଥମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଜଗନ୍ନାଥ ମନ୍ଦିର ଆସନ୍ତୁ। ମାଙ୍କର ଦିବ୍ୟ ଦର୍ଶନ କରିବା ଆମର ସୌଭାଗ୍ୟ। ତାପରେ ଆମେ ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଦେଖାଯାଉଥିଲା, ନୀଳଚକ୍ରବାନା। ୟାକୁ ଦେଖି ମୋ ମନ ବହୁତ ଖୁସି ହେଇଯାଇଥିଲା। ତ ସାଙ୍ଗମାନେ, ମୁଁ ତ ଆସି ପହଞ୍ଚିଗଲି ପୁରୀ। ଏବେ ଏଠି ଗାଡ଼ି ପାର୍କିଂ କରି ମୁଁ ଗାଡ଼ିରେ ଚପଲ ଆଉ ଫୋନ୍ ରଖି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଆପଣମାନେ କେବେ ପୁରୀ ପ୍ଲାନ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ରଖୁଛି। Good night, bye bye, tata.